ଭଲରେ ଭଲରେ କହୁଛି ମୋ ରାସ୍ତାରୁ ହଟିଯା ନହେଲେ ମୁଁ ବାଧ୍ୟ ହେବି ତୋତେ ରାସ୍ତାରୁ ହଟେଇବା ପାଇଁ ତୁମର କିଛି ବି କରିପାରିବୁନୁ ଦେବା ମୁଁ କ'ଣ କରିପାରିବି ଆଉ କ'ଣ ନ କରିପାରିବି ସେଇଟା ତୁ ଭଲ ଭାବରେ ଜାଣିଛୁ ରହିଯା ଏସବୁ କ'ଣ ଦେବା ସେ ଗରିବମାନଙ୍କ ସହିତ ଝଗଡ଼ା କରି କ'ଣ ମିଳୁଛି ତମକୁ ଆଜି ସନ୍ଧ୍ୟା 7:30 ଏବେ କେବଳ ସିଦ୍ଧାର୍ଥ Presenting Anmol Mary Plus jetebele khelo jomi uthibo Anmol Mary Plus hi jitibo associate sponsor comfy the power to be you from Amrutanjan